ଆପଣ ଗୋଟେ ଦିନ ସମ୍ପୂର୍ଣ୍ଣ ଭୋକରେ ରହିକି ଦେଖାନ୍ତୁ। ଗୋଟେ ଦିନ ଆପଣଙ୍କର କୌଣସି ଫାଷ୍ଟିଂ ନଥିବ, କିଛି ନଥିବ, ଆପଣ ଦିନ ସାରା କିଛି ଖାଇବେନି, ଆପଣଙ୍କୁ ଭୋକ ହେଉଛି ନା ନାହିଁ ଆମେ ଦେଖିବା। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି କି ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନୋଟି ଯାକ ହେଉଛି ମଣିଷର ଅତି ଜରୁରୀ। ଏଇ ତିନୋଟି ପାଇଁ ଆଉ ଏଇ ତିନୋଟିକୁ ନେଇ ମଣିଷ ବଞ୍ଚେ। ଟିକେ ଭଲ ପିନ୍ଧିବ, ଭଲ ଖାଇବ ଆଉ ରହିବା ପାଇଁ ଘର ଖଣ୍ଡେ ଦରକାର। ଆଉ ୟା ମଧ୍ୟରୁ ଯଦି କୌଣସି ଗୋଟିଏ ଜିନିଷ ଆମର ଅଭାବ ହୋଇଯାଏ, ତେବେ ଆମେ ଚଳିବାରେ ଅସମର୍ଥ ହୋଇଯିବା। ଆମେ ଯଦି ଭଲ ଘରଟିଏ ନଥିବ କିମ୍ବା ରହିବା ପାଇଁ ଘରଟିଏ ନଥିବ, ତେବେ ଆମେ କେଉଁଠି ଚଳିବା? କେଉଁଠି ରାଜରାସ୍ତାରେ ବୁଲିବା ନା ପଡ଼ିକି ଆମ ସମୟ ନଷ୍ଟ କରିବା? ଯଦି ଆମ ପାଖରେ ପିନ୍ଧିବାକୁ ଖଣ୍ଡେ ନଥିବ, ଆମ ଲଜ୍ଜା ନିବାରଣ ଆମେ କରିପାରୁନଥିବା, ତେବେ ଆମେ ଘରୁ ପାଦ କାଢ଼ି ପାରିବା କି? ଯଦି ସବୁ ଥାଇ ମଧ୍ୟ ଆମେ ଟିକେ ଭଲ ମନ୍ଦ ଖାଇପାରୁନଥିବା, ଆମ ପେଟକୁ ତିନି ଓଳି ଦାନା ଯାଇପାରୁନଥିବ, ତେବେ ଆମେ ବଞ୍ଚିପାରିବା କି? ଆମ ପାଖରେ ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ଆମେ ବଞ୍ଚିପାରିବାନି। ତେଣୁ କହିବାର ଅର୍ଥ ହେଉଛି, ବନ୍ଧୁଗଣ, ଆମେ ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ। ଯେଉଁ ଯଦି 50 ଟଙ୍କାରେ ଆମ ପେଟ ପୁରୁଛି, ତେବେ ଆମେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ 500 ଟଙ୍କା ଦେଇକରି ମଧ୍ୟ ସେଇ ଖାଦ୍ୟକୁ ଆମ ପେଟ ପୁରେଇ ପାରୁଛେ। ସେଇଟା ରହିଲା କିଏ ଧନୀ, କିଏ ଗରିବ, କିଏ ନିଜ ପଇସାକୁ କେମିତି ଖର୍ଚ୍ଚ କରନ୍ତି। କିନ୍ତୁ ମୋର ପ୍ରଶ୍ନ ଆସିବ କି ଆମେ ଖାଦ୍ୟ ନଷ୍ଟ କାହିଁକି କରିବା? ମୋର ପେଟରେ ଆଜ୍ଞା 150 ଗ୍ରାମ ଚାଉଳ ଯିବାର କ୍ଷମତା ଅଛି। ମୋତେ ଭୋକ ହେଉଛି, ମୁଁ 150 ଗ୍ରାମ ଚାଉଳ ଖାଇବି। ମୁଁ 200 ଗ୍ରାମ ଚାଉଳ ଆଣିଲି, କିନ୍ତୁ ମୁଁ ଖାଇଲି 150 ଗ୍ରାମ। ଆଚ୍ଛା, ସେଇ ଯେଉଁ 50 ଗ୍ରାମ ଚାଉଳ ସେ ଗଲା କୁଆଡ଼େ? ତାକୁ ଆମେ ଫିଙ୍ଗିଲେ ନା? ଆଜି ଆମେ 150 ଗ୍ରାମ ଚାଉଳ ପାଇଁ ଗୋଟେ ପ୍ଲେଟ୍ରେ ଆଣିଲେ, 50 ଗ୍ରାମ ଏକ୍ସଟ୍ରା ଆଣିଲେ। କିନ୍ତୁ ଯେଉଁ 50 ଗ୍ରାମ ଆମେ ଏକ୍ସଟ୍ରା ଆଣିଲେ, ହୁଏତ ସେଇ 50 ଗ୍ରାମ ଚାଉଳ ପାଇଁ ଆଉ କିଏ କେଉଁଠି ବିକଳ ହେଉଥିବ, କିନ୍ତୁ ପାଉନଥିବ। ଜାଣିଛନ୍ତି, ଗୋଟେ ଯେଉଁ ଚାଉଳ ଆମେ ଖାଉଛେ, ଯେଉଁ ଭାତ ଆମେ ଖାଉଛେ, ସେ ଚାଉଳଟା ହେବା ପାଇଁ କେତେ ଦିନ ଟାଇମ୍ ଲାଗେ? ଗୋଟେ ଚାଷୀ ତା ବିଲରେ ସେ ଯେତେବେଳେ ଚାଷ ଆରମ୍ଭ କରେ, ଧାନ ଚାଷ ଆରମ୍ଭ କରେ, ସେତେବେଳେ ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଧାନ କଟା ପର୍ଯ୍ୟନ୍ତ ତାକୁ 6 ମାସ ସମୟ ଲାଗିଥାଏ ଗୋଟେ ଚାଉଳ ହେବା ପାଇଁ। 6 ମାସ। ଆଜିକାଲି ଟାଇଚିନ୍ ଚାଉଳ ହେଇଯାଉଛି 3 ମାସରେ। ତଥାପି ଭାବନ୍ତୁ, 3 ମାସ, 6 ମାସ ଗୋଟେ ଚାଉଳ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ଗୋଟେ ଚାଷୀ କେତେ ଲହୁ ଲୁହାଣ ହେଇ, ଝାଳ ବୁହାଇ, ବିଲରେ ପରିଶ୍ରମ କରି, ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ପରିଶ୍ରମ କରି ଚାଉଳ ଟିକେ ଆମ ସମସ୍ତଙ୍କ ପାଇଁ ରୋପଣ କରୁଛି। କିନ୍ତୁ ଯେତେବେଳେ ଆମେ ନଷ୍ଟ କରିବାର କଥା ଆସୁଛି ନା, ସେତେବେଳେ ଗୋଟେ ମୁହୂର୍ତ୍ତ ଲାଗୁନି ଆମ ସମସ୍ତଙ୍କୁ ନଷ୍ଟ କରିବା ପାଇଁ। କେତେ ଲୋକ ଆଜ୍ଞା, ଆପଣ ଷ୍ଟେସନ ପାଖକୁ ଯିବେ, ଆପଣ ବସ୍ ଷ୍ଟପ୍ ପାଖକୁ ଯିବେ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭୋକରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି। ଜାଣିଛନ୍ତି, ଆଜିକାଲି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ସମାଜସେବୀ ଅନୁଷ୍ଠାନ ଯେଉଁମାନେ ରହିଲେ, ନିଜ ଇଚ୍ଛାରେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ସେମାନେ ଅନ୍ୟମାନଙ୍କୁ ଖାଇବାକୁ ଦେଉଛନ୍ତି। କାହିଁକି ଜାଣିଛନ୍ତି? କାରଣ ସେମାନେ ବୁଝୁଛନ୍ତି ପ୍ରକୃତରେ ପେଟର ଭୋକର ମହତ୍ଵ କେତେ। ଆଉ ସେମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ସେମାନେ ଦେଉଛନ୍ତି ଅନ୍ୟମାନଙ୍କୁ ଖାଇବା ପାଇଁ। କିନ୍ତୁ ଆମେ ଏଠି ପଇସାର ପରବା କରୁନେ, ଏଠି ମନ ଇଚ୍ଛା ଆମେ ଖର୍ଚ୍ଚ କରୁଛେ ଆଜ୍ଞା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଆମେ ଯେତିକି ଆଜ୍ଞା ରୋଜଗାର କରୁଛେ, ସେଇଟା ଆମର ବ୍ୟକ୍ତିଗତ। କିଏ ଅଧିକା ରୋଜଗାର କରୁଛନ୍ତି, କିଏ କମ୍ ରୋଜଗାର କରୁଛନ୍ତି, କିନ୍ତୁ ପେଟ ପାଇଁ ଖାଦ୍ୟ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ତେଣୁ ଆମେ ଖାଇବା ଫିଙ୍ଗିବା ପୂର୍ବରୁ 10 ଥର ଭାବିବା ଦରକାର, ଆମେ ଖାଇବା କାହିଁ ଫିଙ୍ଗୁଛେ। ସେତିକି କଷ୍ଟ ହେଇଛି, ସେତିକି ବାଧିଛି ଆଜ୍ଞା। ଯେତେବେଳେ ଯେତେବେଳେ ଆମେ ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯାଉନା, ଗୋଟେ ପାର୍ଟି ଆମକୁ ଇନଭାଇଟ୍ କରାହେଇଛି, ଗୋଟେ ଇନଭିଟେସନ୍ କାର୍ଡ଼ ଦିଆହେଇଛି, ଆମେ ଯାଉଛେ ଜଣଙ୍କର ଫ୍ୟାମିଲି ପାର୍ଟି ସେଲିବ୍ରେସନ୍ କରିବା ପାଇଁ, ସେଠି ଆମ ପାଇଁ ବହୁତ ଭଲ ଭଲ ଖାଇବା ଆଇଟମ୍ ତିଆରି ହେଇକି ରହିଥିବ ଆମେ ଖାଇବା ପାଇଁ। କିନ୍ତୁ ଆମେ ଯେତେବେଳେ ସେଠି ପହଞ୍ଚୁ ନା, ଆମେ ଖାଇବା ଖାଉଥିବା, କିନ୍ତୁ ସେଇ ସେଲିବ୍ରେସନର ଯେଉଁ ଯେତିକି ସରାଉଣ୍ଡିଂ ଅଛି, ତା ବାହାରେ ଅନେକ ପିଲା, ଛୋଟ ଛୋଟ ପିଲା, ଭୋକିଲା ଲୋକ ଠିଆ ହେଇଥିବେ। ସେମାନେ ଅପେକ୍ଷା କରିଥିବେ କି କେତେବେଳେ ସରିବ ଆଉ ଆମେ ଯାଇକି ଟିକେ କେଉଁଠି କ'ଣ ପଶିକି ଖାଇଦେବୁ। ଭାରି ଦୁଃଖ ଲାଗେ ଆଜ୍ଞା ସେତେବେଳେ। ମାନେ ଆମେ ଏଠି ଖାଇବା ଫିଙ୍ଗୁଛେ, ସେମାନେ ବାହାରେ ଅପେକ୍ଷା କରୁଛନ୍ତି ଖାଇବା ପାଇଁ। ତେଣୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବା କି ଭାଇ, ଖାଦ୍ୟର ମହତ୍ଵକୁ ବୁଝନ୍ତୁ। ଖାଦ୍ୟ କେତେ ମୂଲ୍ୟବାନ। ଆମେ ସକାଳୁ ରାତି ପର୍ଯ୍ୟନ୍ତ ଖଟୁଛେ କେବଳ ସେଇ ଖାଦ୍ୟ ପାଇଁ। ପେଟ ପାଇଁ ନାଟ ଭାଇ, ଆମେ ସମସ୍ତେ ଜାଣିଛେ, ପେଟ ପାଇଁ ନାଟ। ତେଣୁ ଯିଏ ପେଟର ମହତ୍ଵ ବୁଝିଲା, ଯିଏ ଭୋକର ମୂଲ୍ୟ ବୁଝିଲା, ଖାଦ୍ୟର ସଂଜ୍ଞାକୁ ଜାଣିଲା, ସେ କେବେ ହେଲେ ଖାଦ୍ୟ ନଷ୍ଟ କରିବନି। ସେ ଧନୀ ହଉ କି ଗରିବ ହଉ, ପେଟ ସମସ୍ତଙ୍କ ପାଇଁ ଗୋଟିଏ, ଖାଦ୍ୟ ସମସ୍ତଙ୍କ ପାଇଁ ସମାନ। କିଏ ବଡ଼ ବଡ଼ ହୋଟେଲରେ ବସିକି ଖାଉଛନ୍ତି ତ କିଏ ଖାଇବାକୁ ଟିକେ ପାଉନାହାନ୍ତି। ଏଇ ହେଲା କଥା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, କେହି ଆଜ୍ଞା ଖାଦ୍ୟ ନଷ୍ଟ କରିବାନି। ଯଦି ଆମେ ଜଣେ ଭାରତୀୟ, ଯଦି ଆମେ ଚାଷୀ ଭାଇମାନଙ୍କୁ ସମ୍ମାନ ଦେଉଥିବା, ଯଦି ଆମେ ସାଧାରଣ ଗରିବ ଲୋକମାନଙ୍କୁ, ଯେଉଁମାନେ ବସ୍ତିରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଆମେ ସମ୍ମାନ ଦେଉଥିବା, ସେମାନଙ୍କ ଦୁଃଖ ବୁଝୁଥିବା, ତେବେ ଖାଦ୍ୟ ଆମର ସମ୍ପଦ ହେବା ଦରକାର। ଯେମିତି ଆମେ ସୁନା, ଅଳଙ୍କାର, ଟଙ୍କା ଇଏ ସବୁକୁ ସଜେଇ ରଖୁଛେ ସିନ୍ଧୁକରେ, ଠିକ୍ ସେମିତି ଖାଦ୍ୟକୁ ମଧ୍ୟ ଆମେ ସଜେଇକି ଖାଇବା। ଆଉ ତାକୁ ସମ୍ମାନ ଦେଲେ ଆମ ପେଟ କେବେ ଅପୋଷା ରହିବନି। ଜୟ ଜଗନ୍ନାଥ।